ନମସ୍କାର, ଶାରଦୀୟ ଦୁର୍ଗା ପୂଜାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଓଡ଼ିଶାରେ ତ ଅନେକ ଗୁଡ଼ିଏ ଶକ୍ତିପୀଠ ଅଛି, ସେହି ମଧ୍ୟରୁ ଖୋର୍ଦ୍ଧାଗଡ଼ର ବରୁଣେଇରେ ହେଉଥିବା ଭୋଗ ତିଆରି କରିକି ମୁଁ ଆଜି ଆପଣମାନଙ୍କୁ ଦେଖାଇବି। ଖୋର୍ଦ୍ଧାଗଡ଼ସ୍ଥିତ ବରୁଣେଇ ମନ୍ଦିରରେ ମାଆ ବରୁଣେଇ ଏବଂ କରୁଣେଇ ପୂଜା ପାଇଥାନ୍ତି। ଯଦିଓ ଏଥିରେ ଅନେକ ପ୍ରକାର ଭୋଗ ନୈବେଦ୍ୟ ଅର୍ପଣ କରାଯାଏ, କିନ୍ତୁ ପ୍ରତ୍ୟେକ ଦିନ ବାଳଭୋଗରେ ମାଆଙ୍କ ପାଖରେ ଏଣ୍ଡୁରି ଭୋଗ ଲାଗି କରାଯାଏ। ଆଜି ମୁଁ ସେ ଏଣ୍ଡୁରି ଭୋଗ ତିଆରି କରିକି ଆପଣମାନଙ୍କୁ ଦେଖାଇବି। ଏଣ୍ଡୁରି ପିଠା ଆମ ଓଡ଼ିଆଙ୍କର ଏକ ପାରମ୍ପରିକ ପିଠା। ବିଭିନ୍ନ ଅଞ୍ଚଳରେ ଏହା ଭିନ୍ନ ଭିନ୍ନ ପ୍ରକାରର ତିଆରି କରାଯାଇଥାଏ। ଏଣ୍ଡୁରି ପ୍ରସ୍ତୁତ କରିବା ପାଇଁ ଆମେ ଯେମିତି ପିଠଉ ତିଆରି କରୁ, ଏଇଟା ମଧ୍ୟ ଠିକ୍ ସେଇଭଳି ହେବ। ସେଥିପାଇଁ ମୁଁ ଏଠି ଗୋଟେ କପ୍ ବିରି ଏବଂ ଗୋଟେ କପ୍ ଚାଉଳକୁ ଭଲ ଭାବରେ ଧୋଇକି ତାକୁ ବତୁରେଇକି ଚିକଣ କରିକି ବାଟି ନେଇଛି। ତାପରେ ପୁର କରିବା ପାଇଁ ଠିକ୍ ପାଖାପାଖି ଦେଢ଼ କପ୍ ହେବ ନଡ଼ିଆ କୋରାକୁ ନେଇଛି, ଗୋଟେ କପ୍ ଗୁଡ଼, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଏବଂ କିଛି ଜୁଆଣିକୁ ନେଇଛି। ତାପରେ ନେଇଥିବା ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ପୁରକୁ ତିଆରି କରିନେବା। ଦେଖନ୍ତୁ, ଗୁଡ଼ ପୁରା ତରଳିକି ନଡ଼ିଆ ସହିତ ଭଲ ଭାବରେ ମିଶି ଯାଇଛି। ପୁର ମଧ୍ୟ ଆମର ଏବେ ହେଇଆସିଲାଣି। ପୁର ପୁରା ହେଇଗଲା ପରେ ଚୁଲିକୁ ବନ୍ଦ କରିଦେବା। ତାପରେ ଏହାକୁ ସାଇଡ଼୍ କରିକି ରଖିଦେବା। ସାଧାରଣତଃ ପ୍ରଥମାଷ୍ଟମୀରେ ଆମେ ହଳଦୀ ପତ୍ରରେ ଏଣ୍ଡୁରି ପିଠା ତିଆରି କରିଥାଉ, ତା ଛଡ଼ା ଅନ୍ୟାନ୍ୟ ପତ୍ରରେ ମଧ୍ୟ ଏଣ୍ଡୁରି ପିଠା କରାଯାଏ। କିନ୍ତୁ ଏହି ବରୁଣେଇ ପିଠାରେ ଏହିଭଳି ଭାବରେ ପତ୍ର ଠୋଲା ବା ଦୋନାରେ ପିଠଉ ଦେଇ ଏଣ୍ଡୁରି ପିଠା ପ୍ରସ୍ତୁତ କରାଯାଏ। ପିଠଉ ଦେଲା ପରେ ସେହି ମଝିରେ ତିଆରି କରିକି ରଖିଥିବା ପୁରକୁ ଦେଇ ଦିଆଯାଏ। ଏହିଭଳି ଭାବରେ ମାଆଙ୍କ ପାଖରେ ପ୍ରତ୍ୟେକ ଦିନ 108 ଏଣ୍ଡୁରି ପିଠା ଭୋଗ ଲାଗି କରାଯାଏ। ସାଧାରଣତଃ ପିଠାକୁ ଗୋଟେ ହାଣ୍ଡିରେ ସିଝାଯାଏ। ଯେହେତୁ ମୁଁ ଅଳ୍ପ କରୁଛି, ତେଣୁ ଗୋଟେ ପିତ୍ତଳ ଜାଗାରେ ଏହାକୁ ସିଝାଉଛି। ପାଣି ଫୁଟିଗଲା ପରେ ଦୋନାରେ ଯେଉଁ ପିଠଉ ଦେଇକି ରଖିଥିଲୁ ବର୍ତ୍ତମାନ ତାକୁ ସେଥିରେ ଦେଇଦେବା। ତାପରେ ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇ ଫ୍ଲେମରେ ରଖିକି ଏହାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ବେଶୀ ସମୟ ନୁହଁ, 10 ମିନିଟ୍ରେ ଏହି ପିଠା ହୋଇଯିବ। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ଏଣ୍ଡୁରି ପିଠା ତିଆରି ହୋଇଗଲାଣି। ସାଧାରଣ ଆମେ ଯେମିତି ଏଣ୍ଡୁରି ପିଠା କରିଥାଉ, ଏଇଟା ମଧ୍ୟ ଠିକ୍ ସେହିଭଳି ଭାବରେ ହୁଏ। ପିଠା ତିଆରି କରିବା ସମୟରେ ଆମେ ସାଧାରଣତଃ ପତ୍ରର ବ୍ୟବହାର କରିଥାଉ, କିନ୍ତୁ ଏଇଠି ପତ୍ର ଠୋଲା ବା ଦୋନାର ବ୍ୟବହାର କରାଯାଏ। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ଏଣ୍ଡୁରି ପିଠା ତିଆରି ହୋଇଗଲା।